ସଲ୍ୟୁସନ୍ ମାନେ ସମାଧାନ। ସଲ୍ୟୁସନ୍ ମାନେ ସମାଧାନ। ଅପରଚୁନିଟି ମାନେ ସୁଯୋଗ। ଅପରଚୁନିଟି ମାନେ ସୁଯୋଗ। ୱିକନେସ୍ ମାନେ ଦୁର୍ବଳତା। ୱିକନେସ୍ ମାନେ ଦୁର୍ବଳତା। ଷ୍ଟ୍ରେଂଥ ମାନେ ଶକ୍ତି। ଷ୍ଟ୍ରେଂଥ ମାନେ ଶକ୍ତି। କରେଜ୍ ମାନେ ସାହସ। କରେଜ୍ ମାନେ ସାହସ। କନଫିଡେନ୍ସ ମାନେ ଆତ୍ମବିଶ୍ୱାସ। କନଫିଡେନ୍ସ ମାନେ ଆତ୍ମବିଶ୍ୱାସ। ଫେଲର ମାନେ ବିଫଲତା। ଫେଲର ମାନେ ବିଫଲତା। ସକ୍ସେସ୍ ମାନେ ସଫଳତା। ସକ୍ସେସ୍ ମାନେ ସଫଳତା। ଆଚିଭମେଣ୍ଟ ମାନେ ସଫଳତା। ଆଚିଭମେଣ୍ଟ ମାନେ ସଫଳତା। ଇମ୍ପ୍ରୁଭମେଣ୍ଟ ମାନେ ସୁଧାର। ଇମ୍ପ୍ରୁଭମେଣ୍ଟ ମାନେ ସୁଧାର। ପ୍ରୋଗ୍ରେସ୍ ମାନେ ପ୍ରଗତି। ପ୍ରୋଗ୍ରେସ୍ ମାନେ ପ୍ରଗତି। ଡେଭଲପମେଣ୍ଟ ମାନେ ଉନ୍ନତି। ଡେଭଲପମେଣ୍ଟ ମାନେ ଉନ୍ନତି। ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା। ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା। ଫ୍ରିଡମ୍ ମାନେ ସ୍ୱାଧୀନତା। ଫ୍ରିଡମ୍ ମାନେ ସ୍ୱାଧୀନତା। ଇକ୍ୱାଲିଟି ମାନେ ସମାନତା। ଇକ୍ୱାଲିଟି ମାନେ ସମାନତା। ହ୍ୟୁମାନିଟି ମାନେ ମାନବତା। ହ୍ୟୁମାନିଟି ମାନେ ମାନବତା। କାଇଣ୍ଡନେସ୍ ମାନେ ଦୟା। କାଇଣ୍ଡନେସ୍ ମାନେ ଦୟା। ଟୋଲେରେନ୍ସ ମାନେ ସହିଷ୍ଣୁତା। ଟୋଲେରେନ୍ସ ମାନେ ସହିଷ୍ଣୁତା। ପେସେନ୍ସ ମାନେ ଧୈର୍ଯ୍ୟ। ପେସେନ୍ସ ମାନେ ଧୈର୍ଯ୍ୟ। ଡିସିପ୍ଲିନ୍ ମାନେ ଶାନ୍ତ। ଡିସିପ୍ଲିନ୍ ମାନେ ଶାନ୍ତ। ହନେଷ୍ଟି ମାନେ ସତ୍ୟନିଷ୍ଠା। ହନେଷ୍ଟି ମାନେ ସତ୍ୟନିଷ୍ଠା। ଟ୍ରାନ୍ସପାରେନ୍ସି ମାନେ ପାରଦର୍ଶିତା। ଟ୍ରାନ୍ସପାରେନ୍ସି ମାନେ ପାରଦର୍ଶିତା। ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ। ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ। ଓନରସିପ୍ ମାନେ ମାଲିକାନା। ଓନରସିପ୍ ମାନେ ମାଲିକାନା। ମେମ୍ବରସିପ୍ ମାନେ ସଦସ୍ୟତା। ମେମ୍ବରସିପ୍ ମାନେ ସଦସ୍ୟତା। ଲିଡରସିପ୍ ମାନେ ନେତୃତ୍ୱ। ଲିଡରସିପ୍ ମାନେ ନେତୃତ୍ୱ। ଫ୍ରେଣ୍ଡସିପ୍ ମାନେ ମିତ୍ରତା। ଫ୍ରେଣ୍ଡସିପ୍ ମାନେ ମିତ୍ରତା। ରିଲେସନସିପ୍ ମାନେ ସମ୍ପର୍କ। ରିଲେସନସିପ୍ ମାନେ ସମ୍ପର୍କ। କୋଅପରେସନ୍ ମାନେ ସହଯୋଗ। କୋଅପରେସନ୍ ମାନେ ସହଯୋଗ। ଆପ୍ରିସିଏଟିଂ ମାନେ ପ୍ରଶଂସା। ଆପ୍ରିସିଏଟିଂ ମାନେ ପ୍ରଶଂସା। ଇନକାରେଜମେଣ୍ଟ ମାନେ ଉତ୍ସାହ। ଇନକାରେଜମେଣ୍ଟ ମାନେ ଉତ୍ସାହ। ପାର୍ଟିସିପେସନ୍ ମାନେ ଅଂଶଗ୍ରହଣ। ପାର୍ଟିସିପେସନ୍ ମାନେ ଅଂଶଗ୍ରହଣ। କମ୍ପିଟିସନ୍ ମାନେ ପ୍ରତିଯୋଗିତା। କମ୍ପିଟିସନ୍ ମାନେ ପ୍ରତିଯୋଗିତା। ଅଡିଏନ୍ସ ମାନେ ଦର୍ଶକ। ଅଡିଏନ୍ସ ମାନେ ଦର୍ଶକ। ପରଫର୍ମାନ୍ସ ମାନେ ପ୍ରଦର୍ଶନ। ପରଫର୍ମାନ୍ସ ମାନେ ପ୍ରଦର୍ଶନ। ଏଣ୍ଟରଟେନମେଣ୍ଟ ମାନେ ମନୋରଞ୍ଜନ। ଏଣ୍ଟରଟେନମେଣ୍ଟ ମାନେ ମନୋରଞ୍ଜନ। ଡେକୋରେସନ୍ ମାନେ ସଜାଇବା। ଡେକୋରେସନ୍ ମାନେ ସଜାଇବା। ଇନଭାଇଟେସନ୍ ମାନେ ନିମନ୍ତ୍ରଣ। ଇନଭାଇଟେସନ୍ ମାନେ ନିମନ୍ତ୍ରଣ। ସେରେମନି ମାନେ ଅନୁଷ୍ଠାନ। ସେରେମନି ମାନେ ଅନୁଷ୍ଠାନ। ଫେଷ୍ଟିଭାଲ ମାନେ ପର୍ବ। ଫେଷ୍ଟିଭାଲ ମାନେ ପର୍ବ।
ସେଲିବ୍ରେସନ୍ ମାନେ ଉତ୍ସବ। ସେଲିବ୍ରେସନ୍ ମାନେ ଉତ୍ସବ। ରିଜର୍ଭ ମାନେ ସଂରକ୍ଷିତ। ରିଜର୍ଭ ମାନେ ସଂରକ୍ଷିତ। ସେନ୍ସିବୁଲ୍ ମାନେ ବୁଦ୍ଧିମାନ। ସେନ୍ସିବୁଲ୍ ମାନେ ବୁଦ୍ଧିମାନ। କେୟାରଲେସ୍ ମାନେ ଅସାବଧାନ। କେୟାରଲେସ୍ ମାନେ ଅସାବଧାନ। ସ୍କେର୍ଡ ମାନେ ଭୟଭୀତ। ସ୍କେର୍ଡ ମାନେ ଭୟଭୀତ। ଟାଇମ୍ଡ ମାନେ ଭୟଭୀତ। ଟାଇମ୍ ମାନେ ଭୟଭୀତ। କେୟାରଫୁଲ୍ ମାନେ ସତର୍କ। କେୟାରଫୁଲ୍ ମାନେ ସତର୍କ। ମେସି ମାନେ ଅବ୍ୟବସ୍ଥିତ। ମେସି ମାନେ ଅବ୍ୟବସ୍ଥିତ। ଫେଥଫୁଲ୍ ମାନେ ବିଶ୍ୱସ୍ତ। ଫେଥଫୁଲ୍ ମାନେ ବିଶ୍ୱସ୍ତ। ହାର୍ଡୱାର୍କିଂ ମାନେ କଠିନ ପରିଶ୍ରମୀ। ହାର୍ଡୱାର୍କିଂ ମାନେ କଠିନ ପରିଶ୍ରମୀ। ଡିପ୍ଲୋମାଟିକ୍ ମାନେ କୂଟନୈତିକ। ଡିପ୍ଲୋମାଟିକ୍ ମାନେ କୂଟନୈତିକ। ଆଟେଣ୍ଟିଭ୍ ମାନେ ଧ୍ୟାନ ଦେବା। ଆଟେଣ୍ଟିଭ୍ ମାନେ ଧ୍ୟାନ ଦେବା। ରିଲିଏବୁଲ୍ ମାନେ ନିର୍ଭରଯୋଗ୍ୟ। ରିଲିଏବୁଲ୍ ମାନେ ନିର୍ଭରଯୋଗ୍ୟ। ଇଣ୍ଟେଲେକ୍ଚୁଆଲ୍ ମାନେ ବୁଦ୍ଧିଜୀବୀ। ଇଣ୍ଟେଲେକ୍ଚୁଆଲ୍ ମାନେ ବୁଦ୍ଧିଜୀବୀ। ଆଡଭେଞ୍ଚର ମାନେ ଦୁଃସାହସିକ କାର୍ଯ୍ୟ। ଆଡଭେଞ୍ଚର ମାନେ ଦୁଃସାହସିକ କାର୍ଯ୍ୟ। ବ୍ରେଭ୍ ମାନେ ସାହସୀ। ବ୍ରେଭ୍ ମାନେ ସାହସୀ।